गुरुर् ब्रह्मा गुरुर् विष्णुर् गुरुर्देवो महेश्वरः गुरुस्साक्षात् परब्रह्म तस्मै श्री गुरवे नमः ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ବୋଲି ପୂର୍ବ କାଳାଂଶ ମାନଙ୍କରେ ଆମେ ପୂର୍ବ ପାଠର ଆଲୋଚନା କରୁଥିଲେ। ଆଜି ମଧ୍ୟ ଏହି କାଳାଂଶରେ ସେ ପୂର୍ବ ପାଠର ଆଲୋଚନା ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିବା କିଛି ପାଠକୁ ଆଉ ଟିକେ ମନେ ପକାଇବା। ଆଜିର ଏହି କାଳାଂଶରେ ଆମେ ତିନୋଟି କଥା ଆଲୋଚନା କରିବା। ଗୋଟିଏ ହେଉଛି ଦୈର୍ଘ୍ୟ ମାପ, ଗୋଟିଏ ହେଉଛି ଓଜନ ମାପ, ଆଉ ଗୋଟିଏ ହେଉଛି ତରଳ ପଦାର୍ଥ ମାପ। ପିଲେ, ତିନୋଟି ଭିନ୍ନ ଭିନ୍ନ ମାପକୁ କରିବା ପାଇଁ ଆମେ ଭିନ୍ନ ଭିନ୍ନ ଏକକର ବ୍ୟବହାର କରୁ। କେବଳ ଭିନ୍ନ ଭିନ୍ନ ଏକକର ବ୍ୟବହାର କରୁ ତାହା ନୁହେଁ, ଭିନ୍ନ ଭିନ୍ନ ମାପର ଯନ୍ତ୍ର ମଧ୍ୟ ବ୍ୟବହାର କରୁ। ଦୈର୍ଘ୍ୟ ମାପିବା ପାଇଁ ଆମେ ସ୍କେଲ, ମାପ ଫିତା ଇତ୍ୟାଦିର ବ୍ୟବହାର କରୁ। ଓଜନ ମାପିବା ପାଇଁ ଆମେ ବଟକରାର ବ୍ୟବହାର କରୁ। ତରଳ ପଦାର୍ଥ ମାପିବା ପାଇଁ ଆମେ ପୋଡ଼ାର ବ୍ୟବହାର କରୁ। ଆମେ ଦୈର୍ଘ୍ୟ ମାପକୁ ମିଟର, ସେଣ୍ଟିମିଟର, କିଲୋମିଟର ଆଦି ଏକକରେ ପ୍ରକାଶ କରୁ, ଯାହା ବିଷୟରେ ଆମେ ତୃତୀୟ ଶ୍ରେଣୀରେ କିଛି ଜାଣିଥିଲେ। ହେଲେ ତୁମ ଜ୍ୟାମିତି ବାକ୍ସରେ ଗୋଟେ ସ୍କେଲ ଅଛି, ଛୋଟ କାଚ ସ୍କେଲଟି ଅଛି, ତାର ଦୈର୍ଘ୍ୟ କେତେ? ହଁ ହଁ, 15 ସେଣ୍ଟିମିଟର। ବହୁତ ବଢ଼ିଆ, ସେଥିରେ ଲେଖା ହେଇଛି ପିଲେ ଦେଖ, 1, 2, 3 ଏଇଭଳି କରି 15 ଯାଏଁ ଲେଖା ଅଛି। ପୁଣି ପ୍ରତ୍ୟେକ ସେଣ୍ଟିମିଟରକୁ ଛୋଟ ଛୋଟ ଗାର କରି 10 ଭାଗରେ ବିଭକ୍ତ କରାଯାଇଛି। ସେଇ ଯେଉଁ ପ୍ରତ୍ୟେକ ଭାଗକୁ ଆମେ ମିଲିମିଟର ବୋଲି କହୁ। 1 ସେଣ୍ଟିମିଟର ସମାନ 10 ମିଲିମିଟର। ତାହେଲେ 15 ସେଣ୍ଟିମିଟରକୁ ତୁମେ ହାତରେ ଦେଖାଅ କେତେ ବଡ଼ ହେବ। ହଁ, ଏତିକି ବଡ଼ ହେବ, ଠିକ୍ ଅଛି। ଆଚ୍ଛା, ଯେତେବେଳେ 100 ସେଣ୍ଟିମିଟର ହୋଇଯାଏ ତାହାକୁ ଆମେ 1 ମିଟର ବୋଲି କହୁ, ଅର୍ଥାତ୍ 1 ମିଟର 100 ସେଣ୍ଟିମିଟର। ଆମେ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା ଦ୍ୱିତୀୟ ଶ୍ରେଣୀରେ ଶିଖିଥିଲେ, ନାଇଁ ପିଲେ ଶିଖିଥିଲ ନା? ଆଚ୍ଛା ଆଚ୍ଛା, 1 ମିଟର କେତେ ବଡ଼ ହାତରେ ଦେଖେଇଲ? ହଁ ହଁ, ଦେଖାଅ ଦେଖାଅ, ଦୁଇ ହାତକୁ 1 ମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କର, ଦୁଇ ହାତକୁ 1 ମିଟର। ଆଚ୍ଛା, 1 ମିଟର ଖାଲି କହିବା ନାହିଁ, 1 ମିଟରଟା କେତେ ବଡ଼ ବି ଆମର ଅନୁମାନ ହେବା ଦରକାର। ଆମ ସ୍କୁଲ ବାରାଣ୍ଡାର ଲମ୍ବ କେତେ ଆମେ କହିପାରୁଥିବା ଦରକାର। ଆନୁମାନିକ ମାପ ଏବଂ ସଠିକ୍ ମାପ ଦୁଇଟା ଯାକ ପାଖାପାଖି ହେବା ଦରକାର। 1 ମିଟର ହେଉଛି 100 ସେଣ୍ଟିମିଟର। ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା ପାଇଁ ଆମେ 100 ଦ୍ୱାରା ଗୁଣନ କରୁ, ଏବଂ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା ପାଇଁ ଆମେ କ'ଣ କରୁ? 100 ଦ୍ୱାରା ଭାଗ କରୁ। ତାହେଲେ 1 ମିଟର ଯଦି 100 ସେଣ୍ଟିମିଟର ହୁଏ, 5 ମିଟର କେତେ ସେଣ୍ଟିମିଟର? 500 ସେଣ୍ଟିମିଟର। ବହୁତ ବଢ଼ିଆ। ସେମିତି 10 ମିଟର, 10ରେ 2 ଶୂନ, 10ରେ 100 ଗୁଣିବା ଅର୍ଥାତ୍ 2 ଶୂନ ବସାଇବା, 10ରେ 2 ଶୂନ ଡାହାଣ ପଟେ ବସାଇଲେ ତାହା 1000 ହେବ, 1000 ସେଣ୍ଟିମିଟର। ବୋଲେ 3 ମିଟର 20 ସେଣ୍ଟିମିଟର କେତେ ସେଣ୍ଟିମିଟର ହେବ? 3 ମିଟର ହେଉଛି 300 ସେଣ୍ଟିମିଟର, ଆଉ 20 ସେଥିରେ ମିଶିଯିବ, 320 ସେଣ୍ଟିମିଟର। ଇଏ ହେଉଛି ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା, ଠିକ୍ ଓଲଟା ତା ବିପରୀତ, ସେଣ୍ଟିମିଟରକୁ ମିଟର କରିବା। 100 ସେଣ୍ଟିମିଟର ସମାନ 1 ମିଟର। ଡାହାଣ ପଟୁ ଯଦି ଆମେ 2 ଶୂନକୁ ବାଦ ଦେଇଦେବା, ମିଟର ହେଇଗଲା। ଯଦି ଡାହାଣ ପଟେ 2 ସଂଖ୍ୟା ଥାଏ, ତାହେଲେ 2 ସଂଖ୍ୟା ଛାଡ଼ି ଆମେ ଯଦି ଗୋଟେ ବିନ୍ଦୁ ଦେବା, ବିନ୍ଦୁର ବାମ ପଟେ ହେବ ମିଟର, ବିନ୍ଦୁର ଡାହାଣ ପଟେ ହେବ ସେଣ୍ଟିମିଟର, ଅର୍ଥାତ୍ 130 ସେଣ୍ଟିମିଟର। ହଁ ହଁ, 1 ମିଟର 30 ସେଣ୍ଟିମିଟର, କାରଣ 1 ମିଟର ହେଉଛି 100 ସେଣ୍ଟିମିଟର, 130ରୁ 100 ଯଦି ବାଦ ଦେବା ଆଉ 30 ରହିଲା, 30 ସେଣ୍ଟିମିଟର ରହିଗଲା, 1 ମିଟର 30 ସେଣ୍ଟିମିଟର। ସେଇଭଳି କୁହ, 460 ସେଣ୍ଟିମିଟର କେତେ ମିଟର କେତେ ସେଣ୍ଟିମିଟର? ହଁ, 4 ମିଟର 60 ସେଣ୍ଟିମିଟର। ବହୁତ ଭଲ। ଆଚ୍ଛା, ସେଇ ସମ୍ବନ୍ଧୀୟ
ଗୋଟିଏ ଗଣିତର ବର୍ତ୍ତମାନ ସମାଧାନ କରିବା। ଗୋଟିଏ ବାଉଁଶର ଲମ୍ବ 10 ମିଟର, ବୋଲେ ବାଉଁଶ ଦେଖିଛ ତ? ହଁ, ଲମ୍ବା ଲମ୍ବା ବାଉଁଶ ହୋଇଥାଏ। ବାଉଁଶର ଲମ୍ବ 10 ମିଟର, ଏହାର 5 ମିଟର 50 ସେଣ୍ଟିମିଟର ଅଂଶରେ ଧଳା ଓ ଅବଶିଷ୍ଟ କଳା ରଙ୍ଗ ଦିଆଯାଇଛି। କଳା ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ କେତେ? ପିଲେ, ଯଦି ବାଉଁଶର ଧଳା ରଙ୍ଗକୁ ଆମେ ବାଦ ଦେଇଦେବା, ଅବଶିଷ୍ଟ ହେଉଛି କଳା ରଙ୍ଗ, ତାହେଲେ ମୋଟ ବାଉଁଶର ଦୈର୍ଘ୍ୟ ହେଉଛି 10 ମିଟର। 10 ମିଟର ହେଉଛି 1000 ସେଣ୍ଟିମିଟର। ସେଥିରୁ ଆମେ 5 ମିଟର 50 ସେଣ୍ଟିମିଟର ଯେଉଁ ଧଳା ରଙ୍ଗ ଦିଆଯାଏ ତାକୁ ବାଦ ଦେବା, ଅର୍ଥାତ 1000ରୁ 5 ମିଟର 50 ସେଣ୍ଟିମିଟର ହେଉଛି 550 ସେଣ୍ଟିମିଟର। 1000ରୁ 550 ଫେଡ଼ିବା, 1000ରୁ 550 ବିୟୋଗ କଲେ କେତେ ହେବ? 450 ସେଣ୍ଟିମିଟର, ବା 4 ମିଟର 50 ସେଣ୍ଟିମିଟର। ଆମେ ଯଦି ଏହାକୁ ମୌଖିକ ହିସାବ କରିବା, 10 ମିଟରରୁ 5 ମିଟର ବିୟୋଗ କଲେ ଆଉ କେତେ ରହିଲା? 5 ମିଟର। 5 ମିଟରରୁ 50 ସେଣ୍ଟିମିଟର ବିୟୋଗ କରିବା, 50 ସେଣ୍ଟିମିଟର ବିୟୋଗ କରିବାକୁ ହେଲେ 1 ମିଟରରୁ 50 ସେଣ୍ଟିମିଟର ଆମେ ବିୟୋଗ କରିବା। 5 ମିଟରରୁ 1 ମିଟର ଆମେ ନେଇ ଆସିଲେ, ବାକି 4 ମିଟର ରହିଲା। 1 ମିଟରରୁ 50 ସେଣ୍ଟିମିଟର ବିୟୋଗ କଲେ 50 ସେଣ୍ଟିମିଟର, 4 ମିଟର ଥିଲା, 4 ମିଟର 50 ସେଣ୍ଟିମିଟର। ଏଇଭଳି ମାପର ହିସାବ ଆମେ ମୌଖିକରେ ମଧ୍ୟ କରିବାକୁ ଚେଷ୍ଟା କରିବା। ମିଟର ଆଉ ସେଣ୍ଟିମିଟରର ବିୟୋଗ, ମିଟରରୁ ମିଟର ବିୟୋଗ କରିବା, ମିଟରରୁ ସେଣ୍ଟିମିଟର ବିୟୋଗ କଲାବେଳେ 1 ମିଟରରୁ ସେଣ୍ଟିମିଟରକୁ ବିୟୋଗ କରିଦେଇପାରିବା। 100ରୁ ସେଣ୍ଟିମିଟରକୁ ବିୟୋଗ କଲେ 1 ମିଟରରୁ ସେଣ୍ଟିମିଟର ବିୟୋଗର ବିୟୋଗଫଳ ଆମେ ପାଇଯିବା। ଅର୍ଥାତ୍ 1 ମିଟରରୁ 50 ସେଣ୍ଟିମିଟର ବିୟୋଗ କରିବା ଅର୍ଥ 100ରୁ 50 ବିୟୋଗ କରିବା। 1 ମିଟର ହେଉଛି 100 ସେଣ୍ଟିମିଟର, 100ରୁ 50 ବିୟୋଗ କଲେ 50, ତେଣୁ 1 ମିଟରରୁ 50 ସେଣ୍ଟିମିଟର ବିୟୋଗ କଲେ 50 ସେଣ୍ଟିମିଟର। ଠିକ୍ ଅଛି, ଏଇଭଳି ମାପର ଯୋଗ ବିୟୋଗ ଆମେ ଦ୍ୱିତୀୟରେ ପଢ଼ିଥିଲେ, ଆଜି ଟିକେ ମନେ ପକାଇଲେ। ପରବର୍ତ୍ତୀ ହେଉଛି ଓଜନ ମାପ। ପିଲେ, ଓଜନ ମାପ କରିବା ପାଇଁ ଆମେ ବଟକରା ଆଉ ନିକିତିର ବ୍ୟବହାର କରୁ। ଏବେ ତ ପିଲେ ଜାଣିଥିବ ସବୁ ଡିଜିଟାଲ ନିକିତି ହେଇଗଲାଣି, ଯେଉଁ ଦୋକାନକୁ ଯାଉଛ ଦୋକାନୀ କ'ଣ କରୁଛି ନା, ଜିନିଷକୁ ତା ଯନ୍ତ୍ର ଉପରେ ରଖିଦେଉଛି, ସେଇଥିରେ ଓଜନ ଉଠିଯାଉଛି। କିନ୍ତୁ ପୂର୍ବରୁ ନିକିତି ଆଉ ବଟକରା ବ୍ୟବହାର ହେଉଥିଲା। ଭିନ୍ନ ଭିନ୍ନ ବଟକରାକୁ ତୁମେ ଚିହ୍ନିଛ, 1 କିଲୋଗ୍ରାମ 2 କିଲୋଗ୍ରାମ 5 କିଲୋଗ୍ରାମ 500 ଗ୍ରାମ। ତାହେଲେ ପିଲେ, 1 କିଲୋଗ୍ରାମଟା କେତେ ଗ୍ରାମ? 1 କିଲୋଗ୍ରାମ 1000 ଗ୍ରାମ। ଠିକ୍, 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ତାହେଲେ କିଲୋଗ୍ରାମକୁ ଗ୍ରାମ କରିବା ପାଇଁ ଆମେ କ'ଣ କରିବା? 1000 ଦ୍ୱାରା ଗୁଣନ କରିବା। ଠିକ୍ ବିପରୀତ କ୍ରିୟା, ଗ୍ରାମକୁ କିଲୋଗ୍ରାମ କରିବା ପାଇଁ କ'ଣ କରିବା? 1000 ଦ୍ୱାରା ଭାଗ କରିବା। 1000ରେ ଭାଗ କରିବା ପାଇଁ ଡାହାଣ ପଟ 3ଟା ଅଙ୍କ ଛାଡ଼ି ଆମେ ଯଦି ବିନ୍ଦୁ ଦେବା, ବିନ୍ଦୁର ବାମ ପଟେ ଯାହା ରହିବ ତାହା କିଲୋଗ୍ରାମ, ବିନ୍ଦୁର ଡାହାଣ ପଟେ ଯାହା ରହିବ ତାହା ଗ୍ରାମ। ଏଇଭଳି ମଧ୍ୟ ଆମେ ହିସାବ କରିପାରିବା। ବୋଲେ ସେହି ପ୍ରସଙ୍ଗରେ ଗୋଟେ ପ୍ରଶ୍ନ ତୁମ ବହିରେ ଦେଇଛି, ତୁମ ଘରେ 8 କିଲୋଗ୍ରାମ ଅଟା ଥିଲା, ତହିଁରୁ ମା 6 କିଲୋଗ୍ରାମ 750 ଗ୍ରାମ ଅଟା ରୁଟି କରିଦେଲେ। ଅଟାରେ ମା ରୁଟି କରନ୍ତି, ଜାଣିଛ ତ? ଠିକ୍, 8 କିଲୋଗ୍ରାମ ଅଟା ଥିଲା, 6 କିଲୋଗ୍ରାମ 250 ଗ୍ରାମର ମା ରୁଟି କରିଦେଲେ, ଘରେ ଆଉ କେତେ ଓଜନ ଅଟା ରହିଲା? ଅର୍ଥାତ୍ ଆମେ ବିୟୋଗ କରିବା, 8 କିଲୋଗ୍ରାମରୁ 6 କିଲୋଗ୍ରାମ 750 ଗ୍ରାମ ବିୟୋଗ କରିପାରିବା। 8 କିଲୋଗ୍ରାମ ହେଉଛି 8000 ଗ୍ରାମ, 6 କିଲୋଗ୍ରାମ 750 ଗ୍ରାମ ହେଉଛି 6750 ଗ୍ରାମ। ବର୍ତ୍ତମାନ ତଳେ ତଳେ ଲେଖି ବିୟୋଗ କରିପାରିବା, ବିୟୋଗ କରି ଆମେ ବିୟୋଗ ଫଳ କେତେ ପାଇବା? 1 କିଲୋଗ୍ରାମ 250 ଗ୍ରାମ। ବହୁତ ଭଲ, 1 କିଲୋଗ୍ରାମ 250 ଗ୍ରାମ ହେଉଛି ଆମର ଉତ୍ତର। ପିଲାକୁ ମୌଖିକରେ କେମିତି କରିବା? 8 କିଲୋଗ୍ରାମରୁ 6 କିଲୋଗ୍ରାମ ବିୟୋଗ କଲେ, 8 କିଲୋଗ୍ରାମରୁ 6 କିଲୋଗ୍ରାମ ବିୟୋଗ କଲେ 2 କିଲୋଗ୍ରାମ ରହିଲା। 2 କିଲୋଗ୍ରାମରୁ 750 ଗ୍ରାମ ବିୟୋଗ କରିବା, 1 କିଲୋଗ୍ରାମରୁ 750 ଗ୍ରାମ ବିୟୋଗ କରିଦେବା, ତାହା ହେଉଛି 250 ଗ୍ରାମ। 2 କିଲୋଗ୍ରାମ 1 କିଲୋ ଆଣିଥିଲା, 1 କିଲୋ ଥିଲା, 1 କିଲୋଗ୍ରାମ 250 ଗ୍ରାମ। ଏଇଭଳି ମଧ୍ୟ ଆମେ ମୌଖିକ ବିୟୋଗ କରିପାରିବା। ପିଲେ, କିଲୋଗ୍ରାମକୁ ଲେଖିଲା ବେଳେ କି ଗ୍ରା ବୋଲି ଲେଖାଯାଏ, କିନ୍ତୁ ପଢ଼ିଲା ବେଳେ କି ଗ୍ରା ପଢ଼ିବ ନାହିଁ, ତାକୁ କିଲୋଗ୍ରାମ ବୋଲି ପଢ଼ିବ। କହିବା କଥିତ ଭାଷା ଲିଖିତ ଭାଷା ଭିନ୍ନ ଅଟେ। କିଲୋଗ୍ରାମ ଲେଖିଲା ବେଳେ କି ଗ୍ରା, ଲେଖିଲା ବେଳେ ମି ଲେଖୁଛୁ, କିନ୍ତୁ କହିଲା ବେଳେ ମିଟର ବୋଲି କହିବା। ଲେଖିଲା ବେଳେ ମି, କହିଲା ବେଳେ ମିଟର, ସେହିଭଳି ଲିଖିତ ଭାଷା କଥିତ ଭାଷା ଭିନ୍ନ। 5 କିଲୋଗ୍ରାମ 50 ଗ୍ରାମ କେତେ ଗ୍ରାମ? ବୋଲେ 5 କିଲୋଗ୍ରାମ ହେଉଛି 5000 ଗ୍ରାମ, ତା ଦେହରେ 50 ଗ୍ରାମ ମିଶିଗଲା, 5050 ଗ୍ରାମ। 3 କିଲୋଗ୍ରାମ 250 ଗ୍ରାମ
ତିନି କିଲୋଗ୍ରାମ ହେଉଛି 3000 ଗ୍ରାମ, ତା ଦେହରେ 250 ମିଶିଗଲେ 3250 ଗ୍ରାମ, ସେଇଭଳି 8450 ଗ୍ରାମ କେତେ କିଲୋଗ୍ରାମ କେତେ ଗ୍ରାମ ବୋଲି ଡାହାଣ ପଟ ତିନିଟା ଅଙ୍କ ହେଉଛି ଗ୍ରାମ, ଅର୍ଥାତ 450 ହେଉଛି ଗ୍ରାମ, ବାକି ଯାହା ରହିଲା 8, 8 କିଲୋଗ୍ରାମ ଏତେ ସହଜରେ କହିପାରିବା, ବା 8450 ହେଉଛି 8000 ମିଶାଣ 450, 8000 ଗ୍ରାମ ଯେ 8 କିଲୋଗ୍ରାମ, 450 ଗ୍ରାମ 8 କିଲୋଗ୍ରାମ 450 ଗ୍ରାମ, ସେଇଭଳି 2050 ଗ୍ରାମ ଯେ 2 କିଲୋଗ୍ରାମ 50 ଗ୍ରାମ ହେବ। ଓଜନ ମାପ ପରି ତରଳ ପଦାର୍ଥ ମାପ ମଧ୍ୟ ଆମେ ଶିଖିଛେ, ପଳା ସାହାଯ୍ୟରେ ଆମେ ମାପୁ, ଯେମିତି କ୍ଷୀର ମାପିଲା ବେଳେ, ତେଲ ମାପିଲା ବେଳେ ଆମେ ଲିଟର ଏକକରେ ତାକୁ ପ୍ରକାଶ କରୁ। ଯେମିତିକି 1 କିଲୋଗ୍ରାମ 1000 ଗ୍ରାମ ହୋଇଥାଏ, ସେମିତି 1 ଲିଟର ମଧ୍ୟ 1000 ମିଲିଲିଟର। ସେଇ ଆଧାରରେ ଗୋଟେ ପ୍ରଶ୍ନ କରିବା, ତୁମ ଘରେ 2 ଲିଟର 300 ମିଲିଲିଟର ସୋରିଷ ତେଲ ଥିଲା, ତୁମ ବାପା ଦୋକାନରୁ 5 ଲିଟର 700 ମିଲିଲିଟର ସୋରିଷ ତେଲ ଆଣିଲେ, ତୁମ ଘରେ ମୋଟ କେତେ ପରିମାଣର ସୋରିଷ ତେଲ ହେଲା? ପିଲା ସୋରିଷ ତେଲ ଥିଲା, ବାପା ଯେତେବେଳେ ତେଲ ଆଉ ଆଣିବେ, ତେଲ ବଢ଼ିବ ନା ତେଲ କମିବ? ବଢ଼ିଯିବ, ଏକାଠି ହେଇଯିବ, ତେଣୁ ବଢ଼ିବ। ଏକାଠି ହବା ଅର୍ଥାତ୍ ଯୋଗ କରିବା, 2 ଲିଟର 300 ମିଲିଲିଟରରେ 5 ଲିଟର 700 ମିଲିଲିଟର ଯୋଗ କରିବା। ପିଲେ 2 ଲିଟର 300 ମିଲିଲିଟର ହେଉଛି 2300 ମିଲିଲିଟର, ଆଉ 5 ଲିଟର 700 ମିଲିଲିଟର ହେଉଛି 5700 ମିଲିଲିଟର, ଦୁଇଟା ଯାକ ଯୋଗ କଲେ କେତେ ହେବ ଦେଖ, 8000 ମିଲିଲିଟର। 8000 ମିଲିଲିଟର ଯିଏ 8 ଲିଟର, ସିଏ ଉତ୍ତର ହେବ 8 ଲିଟର। ଆକୁ ଯଦି ମୌଖିକରେ କରିବା, ଲିଟରରେ ଲିଟର ମିଶେଇ ଦିଅ, 5 ଲିଟର 2 ଲିଟର ମିଶେଇ 7 ଲିଟର, 300 ମିଲିଲିଟରରେ 700 ମିଲିଲିଟର ମିଶିଲେ 1000 ମିଲିଲିଟର, 1000 ମିଲିଲିଟର ଯିଏ 1 ଲିଟର, 7 ଲିଟର 1 ଲିଟର ମିଶିକି 8 ଲିଟର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦୋକାନରେ 9 ଲିଟର ଜଡ଼ା ତେଲ ଥିଲା, ଜଣେ ଗ୍ରାହକ 3 ଲିଟର 750 ମିଲିଲିଟର ଜଡ଼ା ତେଲ ବିକ୍ରି କରିଦେଲେ, ଦୋକାନରେ କେତେ ଜଡ଼ା ତେଲ ରହିଲା? ଏଠି ଜଡ଼ା ତେଲ ଥିଲା, ଜଣେ ଗ୍ରାହକ ନେଇଗଲା, ଅର୍ଥାତ୍ ଜଡ଼ା ତେଲ କମିବ, ତେଣୁ ଏଠାରେ ବିୟୋଗ କ୍ରିୟା ହେବ। 9 ଲିଟରରୁ 3 ଲିଟର 750 ମିଲିଲିଟର ବିୟୋଗ କରିବା, 9 ଲିଟର ହେଉଛି 9000 ମିଲିଲିଟର, 9000 ମିଲିଲିଟରରୁ 3 ଲିଟର 750 ମିଲିଲିଟର ହେଉଛି 3750 ମିଲିଲିଟର, 9000ରୁ 3750 ବିୟୋଗ କରିବା, ଉତ୍ତର କେତେ ହେବ, 5250 ମିଲିଲିଟର ବା 5 ଲିଟର 250 ମିଲିଲିଟର। ଆକୁ ଯଦି ମୌଖିକରେ କରିବା, ଲିଟରରୁ ଲିଟର ଆମେ ବିୟୋଗ କରିପାରିବା, 9 ଲିଟରରୁ 3 ଲିଟର ବିୟୋଗ କଲେ ଉତ୍ତର ହେବ 6 ଲିଟର। ବର୍ତ୍ତମାନ 6 ଲିଟରରୁ 750 ମିଲିଲିଟର ବିୟୋଗ କରିବା, ମୁଁ ତ ମୂଳରୁ କହିଛି ଆମେ 1 ଲିଟର ଆଣିବା 6 ଲିଟରରୁ, ତାହେଲେ 5 ଲିଟର ଆମ ପାଖରେ ରହିଲା, 1 ଲିଟରରୁ ଯଦି ଆମେ 750 ମିଲିଲିଟର ବିୟୋଗ କରିବା, ଆଉ ରହିବ 250 ମିଲିଲିଟର, ତାହେଲେ ଆଗ ପୂର୍ବରୁ ଥିଲା 5 ଲିଟର, ଇଏ ହେଇଗଲା 250 ମିଲିଲିଟର, ତାହେଲେ 5 ଲିଟର 250 ମିଲିଲିଟର। ଏଇଭଳି ଆମେ ଓଜନ ମାପ ଏବଂ ତରଳ ପଦାର୍ଥ ମାପର ହିସାବ କରିଥାଉ। ହିସାବ କଲାବେଳେ ପିଲେ ଲିଖିତ ତ ନିଶ୍ଚିତ ଆମେ କରିପାରୁଛେ, ମୌଖିକରେ କିଭଳି ହିସାବ କରିବା ତା ଉପରେ ଆମେ ଗୁରୁତ୍ୱ ଦେବା। ମୁହଁରେ କେମିତି ଆମେ ହିସାବ କରିପାରିବା? ଆମେ ଭାବୁଛୁ ବହୁତ ବଡ଼ ବଡ଼ ସଂଖ୍ୟା ଅଛି, ତାକୁ ଯେତେବେଳେ ଲିଟରକୁ ମିଲିଲିଟର କରୁଛେ 1000 ହେଇଯାଉଛି, କିନ୍ତୁ ମୌଖିକରେ କଲାବେଳେ ସହଜ ହେବ। ସବୁବେଳେ ମନେ ରଖିବ, ଯେମିତି ଲିଟରକୁ ମିଲିଲିଟର କରୁଛେ, ଗ୍ରାମକୁ କିଲୋଗ୍ରାମକୁ ଗ୍ରାମ କରୁଛେ, କିଲୋମିଟରକୁ ମିଟର ମଧ୍ୟ ସେଇଭଳି ଆମେ କରିପାରିବା। କେବଳ ମିଟରକୁ ସେଣ୍ଟିମିଟର ଦ୍ୱାରା ଗୁଣୁଛେ, କିଲୋଗ୍ରାମକୁ ଗ୍ରାମ କଲାବେଳେ, କିଲୋମିଟରକୁ ମିଟର କଲାବେଳେ, ଲିଟରକୁ ମିଲିଲିଟର କଲାବେଳେ 1000 ଦ୍ୱାରା ଗୁଣୁଛେ, ଠିକ୍ ଅଛି? ସେଇଭଳି ଆମେ ଅଭ୍ୟାସ କରିବା। ଆମ ପୂର୍ବ ପାଠର ଆଲୋଚନା, ତୁମର ଯେଉଁ ପୁସ୍ତକ ଅଛି ଗଣିତ ମାଳା, ସେହି ପୁସ୍ତକର ଆଜି ଆମେ 38 ନମ୍ବରରୁ 42 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ତ ପିଲେ ସେହି ପ୍ରଶ୍ନ ଗୁଡ଼ିକ ଖାତାରେ କରିବ, ଏହା ସହିତ ଏହାର ମୌଖିକ ହିସାବ ମଧ୍ୟ ମନେ ରଖିବ, ଠିକ୍ ଅଛି? ଆଜି ପାଇଁ ଏତିକି, ଧନ୍ୟବାଦ।